ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣଙ୍କୁ ସ୍ୱାଗତ କରୁଛି ଶକ୍ତି ଟିଭିରେ। କାଳିଆ ଯୋଜନା ପରେ ସରକାର, ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଆଉ ଏକ ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି। ଚାଲନ୍ତୁ ଯୋଜନା ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର। ଚାଲନ୍ତୁ ଟାଇମ୍ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଦେଖିନେବା। ରାଜ୍ୟର ଗରିବ ଲୋକମାନଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକାରୀ ଯୋଜନା ହେଉଥିବା ବେଳେ ସରକାର ଆଜି ଏକ ନୂଆ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି, ଏଣିକି ପ୍ରତ୍ୟେକ ଘରେ ଜଳିବ ଏଲ୍ଇଡି ବଲ୍ବ। ସରକାର ପ୍ରତି ଘରକୁ ଯୋଗାଇ ଦେବେ ଏଲ୍ଇଡି ବଲ୍ବ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମୋ ଘରେ ଏଲ୍ଇଡି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଓଡ଼ିଶାର 55 ଲକ୍ଷ ପରିବାର ଫାଇଦା ଉଠାଇ ପାରିବେ। ଏହି ଯୋଜନାରେ 9 ୱାର୍ଡ଼ର 4ଟି ବଲ୍ବ ପ୍ରତ୍ୟେକ ପରିବାରକୁ ମିଳିବ। ସରକାର ଏଥିପାଇଁ 3,80,00,000 ବଲ୍ବ କିଣିବାର ସମ୍ଭାବନା ଅଧିକ ଅଛି। ଏହି ଯୋଜନା ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀମାନଙ୍କୁ ଏଣିକି 4ଟି ଲେଖାଏଁ ବଲ୍ବ ଦିଆଯିବ। ଏହା ପିଠା ଯୋଜନା କାର୍ଯ୍ୟକ୍ରମରେ ହିଁ ଦିଆଯିବ। ଜାନୁଆରୀ 15 ଓ ଫେବୃଆରୀ 15 ତାରିଖରେ ଏହି ଏଲ୍ଇଡି ମାଗଣାରେ ସମସ୍ତଙ୍କୁ ବଣ୍ଟନ କରାଯିବାର ସରକାର ନିଷ୍ପତ୍ତି କରିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଫ୍ରେଣ୍ଡ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଫ୍ୟାମିଲି ସହିତ ମିଶିକି ରୁହନ୍ତୁ।